ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା। ମୁଁ ଆଜି ବନଉଛି ଭେଜ୍ ମିଠା ପଲଉ, ଯାହାକି ସେଥିପାଇଁ ମୁଁ ଦେଖନ୍ତୁ ଏଠି ପରିବା କାଟିକିନା ରଖିଦେଇଛି ସବୁ। ସେଥିରେ ମିକ୍ସ ପଲଉରେ ସବୁ ପ୍ରକାର ପରିବା ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଯାହା ବି ପରିବା ଥିଲା, ମୁଁ ସେଇଗୁଡ଼ା ହିଁ ଆଡ଼୍ କରିକିନା ଏଠି ବନଉଛି। ତ ଦେଖନ୍ତୁ, ଏଥିରେ ମୁଁ ଏଠି ନେଇଛି ବିନ୍, ନେଇଛି ଗାଜର ବି ନେଇଛି, କିଛି ଟମାଟୋ ଏମିତି କାଟିକି ଛୋଟ ଛୋଟ ପିସ୍ କରି ନେଇଯାଇଛି, ଫୁଲକୋବି ନେଇଛି ଆଉ ବନ୍ଧାକୋବି ଟିକେ ନେଇଛି ଆଉ ବିଟ୍ ଟିକେ ନାକୁ ନେଇଛି, କାରଣ ବିଟ୍ର କଲର୍ଟା ପଳେଇ ଆସିଲେ ପଲଉରେ ବେଶୀ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ହାଫ୍ ଇଞ୍ଚରୁ କମ୍ ବିଟ୍ ବି କାଟିକି ଏମିତି ତିନି ଚାରି ପିସ୍ ଜଷ୍ଟ ନେଇଛି। ବାସ୍, ଏତିକି ହିଁ ପରିବାରେ ମୁଁ ଏବେ ବନେଇବି। ଯଦି ଆପଣ ଚାହିଁବେ ତ ଏଥିରେ ସୋୟାବିନ୍ ବଡ଼ି, ବାଦାମ ବି କିଛି ନେଇଛି ଆଉ ଏଇଠି କଞ୍ଚା ଲଙ୍କା ଗୋଟେ ନେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ରହେ ପଲଉରେ, ତ ସେଥିପାଇଁ ନେଇଛି। ଆପଣ ଚାହିଁଲେ ବି ଏଠି ସୋୟାବିନ୍ ବଡ଼ି, କ୍ୟାପ୍ସିକମ୍ କି ଅଲଗା ଯାହା ବି କିଛି ପରିବା ଆପଣଙ୍କ ଘରେ ଥିବ, ଆପଣ ଏଥିରେ ମିକ୍ସରେ ପକେଇକିନା ବନେଇ ପାରିବେ। ଆଉ ମେନ୍ ହେଲା ଚାଉଳ। ଏଇଟା ଘରର ରୋଷେଇ ଚାଉଳ, ନର୍ମାଲ୍ ଚାଉଳ, ସେଇ ଚାଉଳ। ଦେଖନ୍ତୁ, ଏଇ କଫି କପ୍ରେ ଏମିତି ମୁଁ ଏଇଟା ନେଇଛି, ଅଧ କପ୍ ଚାଉଳ ନେଇଯାଇଛି। ଏଇଟା ଜଣଙ୍କ ପାଇଁ ହିଁ କେବଳ ମୁଁ ବନଉଛି, ତ ସେଥିପାଇଁ ଏଇଟା ବହୁତ ଇମିଡ଼ିଏଟଲି ହିଁ ତିଆରି ହେଇଯାଇଥାଏ, ବାସ୍ 10 ମିନିଟ୍ରେ। ଯଦି ଆପଣ ବାହାରକୁ ଯିବାର ଅଛି, ଅଫିସ୍ କି ବିଜି ଅଛନ୍ତି କିଛି କାମରେ କି ତରତର ଅଛନ୍ତି, ତାହେଲେ ଏମିତି ହିଁ ବନେଇକିନା ଖାଇଦିଅନ୍ତୁ। ବନେଇବାକୁ ବହୁତ ଟେଷ୍ଟି ଖାଇବାକୁ ଲାଗିବ, ବହୁତ କମ୍ ସମୟରେ ବି ଏଇଟା ହେଇଯିବ। ତ ଚାଲନ୍ତୁ, ଏବେ ଦେଖି ନେବା। ଗ୍ୟାସ୍ରେ ମୁଁ ଏଇଠି କରେଇ ପ୍ୟାନ୍ ବସେଇ ଦେଇଥିଲି ଗରମ ହେବା ପାଇଁ। ଏଇଟା ବି ଅଲରେଡ଼ି ଗରମ ହେଇଗଲାଣି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଆ ଘିଅ ଚାମଚରେ ଗୋଟେ ଚାମଚ ଏଠି ପକେଇ ଦେଇଛି। ଗୁଆ ଘିଅର ଫ୍ଲେଭରଟା ପଲଉରେ ବହୁତ ଭଲ ଆସିଥାଏ, ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ପକେଇ ଦେଇଛି। ଏଇଟା ଅଲରେଡ଼ି ତାତି ବି ଗଲାଣି। ଏବେ ଏଠି ଟିକେ ଜିରା ଆମେ ପକେଇ, ଜିରା ଏମିତି ଟିକେ ପକେଇଦେବା। ଏଇଟା ଟିକେ ଫୁଟି ଆସିଲେ, ଦେଖନ୍ତୁ, ଏଇଟା ଅଲରେଡ଼ି ତାତିକି ଥିଲା, ସେଥିପାଇଁ ଏଇଟା ଫୁଟିଗଲାଣି ବି ଜଲ୍ଦି। ତ ଏଠି ଏବେ ଏବେ ପରିବା ସବୁ ଆଡ଼୍ କରିଦେବା। ଏଇଠି କିଛି କଞ୍ଚା ଲଙ୍କା ପକେଇ ଦେଉଛି। ସେଇଟା ଫୁଟିଗଲାଣି। ତାପରେ ଏଠି ବାଦାମ ଯେଉଁ ରଖିଥିଲି, ବାଦାମ ବି ପକେଇଦେବି। ଥରେ ଏମିତି ଟିକେ ଚଲେଇଦେବା ଆଉ ରଖିଥିବା ସବୁ ପରିବାକୁ ଏଇଟା ପକେଇଦେବା। ତାକୁ ଟିକେ ଭାଜିଦେବା।